ବ୍ୟାସନଗର ପୌରପରିଷଦର କୋପଣ୍ଡ ମୁଣ୍ଡମାଳ ଗାଁର ଅସହାୟ ଭିନ୍ନକ୍ଷମଙ୍କୁ ଫ୍ରିଡମ୍ ଫେଡଲିଟ୍ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ଫ୍ରିଡମ୍ ଫେଡଲିଟ୍ ସ୍ୱେଚ୍ଛାସେବୀ ସଂଗଠନର ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ପ୍ରଧାନଙ୍କ ନେତୃତ୍ୱରେ ଅନ୍ୟ ସଦସ୍ୟମାନେ ପ୍ରଥମେ କୋପଣ୍ଡ ଗାଁରେ ପହଞ୍ଚି ସଟ୍ଡାଉନ୍ ଯୋଗୁଁ ବାହାରକୁ ଯାଇ କାମଧନ୍ଦା କରିପାରୁନଥିବା ପରିବାରକୁ ଆଳୁ ଡାଲି ତେଲ ସାବୁନ ପେଷ୍ଟ ଚୁଡ଼ା ଓ ମୁଢ଼ି ଆଦି ପ୍ୟାକିଂ କରି ବାଣ୍ଟିଥିଲେ। ଏହାପରେ ମୁଣ୍ଡମାଳ ଗାଁର ପାତ୍ରସାହି 10 ଗୋଟି ଅସହାୟ ପରିବାରକୁ ମଧ୍ୟ ଶୁଖିଲା ଖାଦ୍ୟ ବାଣ୍ଟିଥିବା ସଂଗଠନ ଚେୟାରମ୍ୟାନ୍ ଶ୍ରୀ ପ୍ରଧାନ କହିଛନ୍ତି। ଏଥିସହିତ ଆଗାମୀ ସଟ୍ଡାଉନ୍ ଓ ଲକ୍ଡାଉନ୍ ଚଳିବା ପର୍ଯ୍ୟନ୍ତ ଏଭଳି ଅସହାୟଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।